ଦେଖନ୍ତୁ, ଫାଇନାଲି ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଆପଣଙ୍କର ନୋଟିସ୍ ଆସିଗଲାଣି। ଆଉ ଏଇଟା ଆପଣଙ୍କର ବିଜ୍ଞପ୍ତି ଏଇ ଟାଇପ୍ର ପାଇବ। ତ ଏବେ ଅଫିସିଆଲି ଆସିନି, କିନ୍ତୁ ଅନଅଫିସିଆଲି ମୋ କତିରେ ଆସି ପହଞ୍ଚିଛି। ଯେହେତୁ ମୁଁ ଭାବିଲି କି ଆପଣମାନଙ୍କ କତିରେ ସେୟାର କରିଦେବା ଦରକାର। ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲାଏ ଆପଣଙ୍କର 1 1 ସେପ୍ଟେମ୍ବରରୁ ଆପଣଙ୍କର ଆରମ୍ଭ ହେବ ଏବଂ 30 ସେପ୍ଟେମ୍ବର ଯାଏଁ ଆପଣଙ୍କର ଶେଷ ତାରିଖ ରହିବ। ଆ ଦେହରେ ଟୋଟାଲି ମୋଟ ଆପଣଙ୍କର ଅଗ୍ନି, ଯେଉଁଟାକି ଆମର ଫାୟାର ଯେଉଁ ସର୍ଭିସ୍ ପାଇଁ ଆପଣଙ୍କର 826ଟି ପୋଷ୍ଟ ରହିଛି, 826, 830। ଆଉ ଆପଣ ଗାଡ଼ି ଚାଳକଙ୍କ ପାଇଁ ରହିଛି 115ଟି ଟୋଟାଲି ପୋଷ୍ଟ ରହିଛି ଆ ଦେହରେ। ଆଉ ଦରମା ଉପରେ ତ କହିଛି, ଦରମା ସେଇ 22-23 ହଜାର ଆସିବ ସବୁ ମିଶିମାଶି। ତ ତା ଉପରେ ଅଧିକ ଡିସ୍କସନ୍ କରିବାନି। ତାପରେ କହିଲା ପରୀକ୍ଷା ଆବେଦନ କରିବେ, ଏଇସବୁ ଲେଖା ହେଇଛି। ତାପରେ ବୟସ ସୀମା 18ରୁ 25 ରହିବ, ଆପଣ ଜାଣିଛନ୍ତି। ଆଉ 5 ବର୍ଷ ରହିବ, ଯେଉଁଟା ଏସ୍ ସି, ଏସ୍ ଟି, ଏସ୍ ଇ ବି ସି ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ତାପରେ ଶିକ୍ଷାଗତ ଯୋଗ୍ୟତା ଏଥର ବଡ଼ ଚେଞ୍ଜ କରାଯାଇଛି କି +2 ଲେବୁଲ୍ କରାଯାଇଛି, ଆଉ ମାଟ୍ରିକ ଲେବୁଲ୍ ରହିବନି। ତ ସେଥିପାଇଁ ଆପଣ +2 ପିଲା ହିଁ ଆପ୍ଲାଏ ଆଧାରେ କରିପାରିବେ। ତାପରେ ଆଧାରେ ମେନ୍ କଥା ରହିଛି ଆପଣଙ୍କର 100 ମାର୍କର ଓଏମ୍ଆର୍ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆଗେ, ଏକ୍ଜାମ୍ ଆଗେ ହେବ। ତାପରେ ଆପଣଙ୍କର ରହିବ ଶାରୀରିକ, ଆପଣଙ୍କର ଶାରୀରିକ ଯେଉଁଟାକି ମାପ, ଯାହା ଦେଖିବେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମପାଯିବ। ତାପରେ ଆପଣ ଶାରୀରିକ ଦକ୍ଷତା ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଆପଣଙ୍କୁ 63 କିଲୋର ବାଲି ବସ୍ତାକୁ କାନ୍ଧରେ କି ଯେମିତି ନିଅନ୍ତୁ, ନେଇକି 100 ମିଟରକୁ ଦୂରତା ଅତିକ୍ରମ କରିବାକୁ ପଡ଼ିବ, ଯେଉଁଟାକି 60 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦିଆଯିବ, ଗୋଟେ ମିନିଟ୍। ଆଉ ଶାରୀରିକ ରସି ଚଢ଼ିବା 6 ମିଟର ଆପଣଙ୍କୁ ସେଇ ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଟାଇମ୍ ଦିଆଯାଇନି, ସରି, ଆପଣଙ୍କୁ ଟାଇମ୍ ଦିଆଯାଇନି। ରସି ଚଢ଼ା 6 ମିଟର ଆପଣଙ୍କୁ ବାସ୍ ଚଢ଼ି ଖସିବାର ଅଛି। ତାପରେ 100 ମିଟର ଆପଣଙ୍କୁ ପାଣିରେ ପହଁରିବାକୁ ପଡ଼ିବ, 8 ମିନିଟ୍ ସମୟ ଦିଆଯିବ। ତାପରେ 1600 ମିଟର ରନିଂ ରହିବ। ଉଚ୍ଚତା 4.5 ଫୁଟ ଡିଆଁ ରହିବ, ଉଚ୍ଚ ଡିଆଁ, ଆଉ 3 ଫୁଟ ଲମ୍ବ ଲମ୍ବ ଡିଆଁ ରହିବ। 3 ଫୁଟ, ସରି, 3 ମିଟର 6 6 ହେଲେ ଆପଣଙ୍କୁ 12 ଫୁଟ ରହୁଛି, ଲମ୍ବ ଡିଆଁ ରହୁଛି। ତାପରେ 5 କିଲୋମିଟର ଗୋଟେ କ୍ରସ୍ କଣ୍ଟ୍ରି, ମାନେ 5 କିଲୋମିଟର ରନିଂ କରିବାକୁ ପଡ଼ିବ। ଆହାରି ଉପରେ ବେସିସ୍ କରି ଆପଣଙ୍କୁ ଚାକିରିରେ ଚୟନ କରାଯିବ। ତାପରେ ରହୁଛି ମାର୍କ କେତେ କେତେ କେଉଁଥିରେ ରହିବ। ତାପରେ ଗୋଟେ ମେଡ଼ିକାଲ ଟେଷ୍ଟ ହେବ। ଆଉ ଯେଉଁମାନଙ୍କର ଗାଡ଼ି ଚାଳକ ପାଇଁ ପକାଇବେ, ତାଙ୍କ ଡ୍ରାଇଭିଂ ଟେଷ୍ଟ ହେବ। ତା ସହିତ ଏନ୍ ସି ସି ଯାହା ପାଖରେ ଏ ସାର୍ଟିଫିକେଟ୍ ଥିବ 1 ମାର୍କ, ତାପରେ ଏନ୍ ସି ବି ସାର୍ଟିଫିକେଟ୍ 2 ମାର୍କ ଏବଂ ଏନ୍ ସି ସି ସାର୍ଟିଫିକେଟ୍ ଥିଲେ 3 ମାର୍କ ମିଳିବ ଆପଣଙ୍କୁ। ତାପରେ ୟାରି ଉପରେ ସବୁ ଲେଖାଯାଇଛି। ତାପରେ ଡିଟେଲରେ ଟିକେ ଅଫିସିଆଲି ଆସିଯାଉ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି। ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ।